ଜୟ ମାତା ଦି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ପୁରୁଣା ଚୁଡ଼ି କେମିତି ଆମ କାମରେ ଆସେ। ଦେଖନ୍ତୁ, ମୁଁ ଏଠି ପୁରୁଣା ଚୁଡ଼ି କିଛି ନେଇଛି ଆଉ ସେଫ୍ଟି ପିନ୍ କିଛି ମଧ୍ୟ ନେଇଛି। ଆପଣ ଭାବୁଥିବେ, ସେଫ୍ଟି ପିନ୍ ଇଏ କ'ଣ ପାଇଁ ନେଇଛି ଚୁଡ଼ିରେ? ଦେଖନ୍ତୁ, ମୁଁ ସେଫ୍ଟି ପିନ୍ ଲଗାଉଛି। ସେଫ୍ଟି ପିନ୍ ଆଜ୍ଞା ଛୋଟିଆ ଜିନିଷଟିଏ। ସମସ୍ତଙ୍କ ଘରେ ସେଫ୍ଟି ପିନ୍ ରହିଥାଏ, କିନ୍ତୁ ସମସ୍ତଙ୍କର ଆବଶ୍ୟକ ଆସିଥାଏ କ'ଣ? ଗୋଟେ ବୋହୂଟେ ଯଦି ବାହାରକୁ ବାହାରୁଛି ତ ଶାଢ଼ୀରେ ତାର ନିହାତି ସେଫ୍ଟି ପିନ୍ ଲଗାଇବା ଦରକାର। ଯଦି ଗୋଟେ ଝିଅ କଲେଜ ଯାଉଛି ତ କଲେଜ ଆପ୍ରନରେ ତାର ସେଫ୍ଟି ପିନ୍ ଲଗେଇଥାଏ। କିନ୍ତୁ ସେଫ୍ଟି ପିନ୍କି ଲଗେଇବା ପାଇଁ ଆମକୁ ଖୋଜିବାକୁ ପଡ଼ିଥାଏ, କେଉଁଠି ରହିଲା। ଛୋଟିଆ ଜିନିଷଟା ଆମର ଅଦରକାରୀରେ ଥାଏ, କିନ୍ତୁ ଯେତିକି ବାହାରକୁ ଯାଆନ୍ତି ଦରକାର ଆସେ। ସେଥିପାଇଁ ଏମିତି ଯଦି ଆମେ ଗୋଟେ ଚୁଡ଼ିରେ ଗୁନ୍ଥି ଦେବା, ଏକଜୁଟ କରିଦେବା, ମାନେ ସେଫ୍ଟି ପିନ୍କି, ଆଉ ଯେମିତି ମୁଁ ଆଙ୍ଗୁଳିରେ ଲଗେଇଛି ସେମିତି ଯଦି ଗୋଟେ କଣ୍ଟାରେ ଟଙ୍ଗେଇ ଦେବା ତ ଆମକୁ ଆଉ ଖୋଜିବା ପାଇଁ ପଡ଼ିବନି, ଆମକୁ ଜଲ୍ଦି ମିଳିଯିବ। ନହେଲେ ଏମିତି ଚୁଡ଼ିରେ ଲଗେଇ ଆମେ କେଉଁ ଭ୍ୟାନିଟିରେ କିମ୍ବା ହେଉଛି କୌଣସି ଡ୍ରେସିଂ ଟେବୁଲ୍ ଡ୍ରରେ କେଉଁଥିରେ ବି ଆମେ ରଖିଦେଇ ପାରିବା, ଯାହାଫଳରେ ଆମକୁ ଜଲ୍ଦି ମିଳିଯାଇଥାଏ। ୟା ପରେ ଆସନ୍ତୁ ଆମେ ଦେଖିବା ପୁଣି ଆମର ଚୁଡ଼ି କେମିତି କେଉଁ କାମରେ ଆସୁଛି। ଦେଖନ୍ତୁ, ମୁଁ ଗୋଟେ ହ୍ୟାଙ୍ଗର ନେଇଛି। ଆପଣ ଭାବୁଥିବେ, ହ୍ୟାଙ୍ଗର ପୁଣି କ'ଣ ହେବ? ହଁ, ହ୍ୟାଙ୍ଗରଟି ମୁଁ ନେଇଛି। ଦେଖନ୍ତୁ, ହ୍ୟାଙ୍ଗର ସହିତ ଚୁଡ଼ି ମଧ୍ୟ ନେଇଛି। ହ୍ୟାଙ୍ଗରଟିକୁ ମୁଁ ରଖିଦେଇଛି ଆରମ୍ଭରୁ ଶେଷ ଯାଏଁ, ମାନେ ହ୍ୟାଙ୍ଗର ଯେତିକି ଲମ୍ବା, ଆରମ୍ଭରୁ ଶେଷ ଯାଏଁ ମୁଁ ଚୁଡ଼ିକୁ ସଜେଇ ଦେଇଛି। ଆପଣ ମଧ୍ୟ ଏମିତି ଚୁଡ଼ିକୁ ସଜେଇ ଦିଅନ୍ତୁ। ଦେଖନ୍ତୁ କେତୋଟି ଚୁଡ଼ି ଲାଗୁଛି। ମୋର ଆଜ୍ଞା ଛଅଟି ଚୁଡ଼ି ଲାଗିଛି। ଯଦି ଆପଣଙ୍କ ହ୍ୟାଙ୍ଗର ବଡ଼ ଅଛି ତ ଅଧିକା ଲାଗିବ, ନଚେତ୍ ଯଦି ଚୁଡ଼ି ଛୋଟ ଅଛି ତ ଅଧିକା ଲାଗିବ ଚୁଡ଼ି। ମୋର ଏଠି ଚୁଡ଼ି ଟିକେ ବଡ଼ ସାଇଜ୍ ଅଛି ତ ମୋର ଏଠି ଛଅଟି ଚୁଡ଼ି ଲାଗିଛି। ତାପରେ ଗୋଟେ ଚୁଡ଼ିକୁ ହ୍ୟାଙ୍ଗର ସହିତ ସୂତାରେ ବାନ୍ଧୁଛି। ମୁଁ ଏଠି ରାକ୍ଷୀ ସୂତା, ରକ୍ଷାବନ୍ଧନ ଯାହାକୁ କୁହନ୍ତି, ରାକ୍ଷୀ ସୂତା ମୁଁ ଏକୁ ଏଠି ନେଇଛି ମୋଟା ବାଲା। ଆପଣମାନେ ମୋଟା ସୂତା ମଧ୍ୟ, ଗୁଡ଼ି ସୂତା ନେଇପାରିବେ, କିନ୍ତୁ ଡବଲ କରିକି ବାନ୍ଧିବେ, ଯାହାଫଳରେ କି ଟାଇଟ୍ ମଜବୁତ ହେଇକି ରହିବ। ଡବଲ କରିକି ନେଇକି ଭଲସେ ବାନ୍ଧିଦେବେ। ତାପରେ କ'ଣ କରିବେ? ସେଇ ଚୁଡ଼ି ସହିତ ଆଉ ଗୋଟେ ଚୁଡ଼ି ବାନ୍ଧିବେ। ଗୋଟେ ଚୁଡ଼ି ବାନ୍ଧିଲେ ହ୍ୟାଙ୍ଗର ସହିତ, ଆଉ ଗୋଟେ ଚୁଡ଼ି ସେ ଚୁଡ଼ି ସହିତ ଗଣ୍ଠି ପକାଇବେ। ଦେଖନ୍ତୁ, ମୁଁ ଯେମିତି ଗଣ୍ଠି ପକାଉଛି, ଆପଣ ମଧ୍ୟ ଏମିତି ଗଣ୍ଠି ପକାଇଦେବେ। ତାପରେ ଏକୁ କାଟିନେବେ। କାଟି ନେଲା ପରେ ପୁଣି ଯେଉଁ ଚୁଡ଼ିକୁ ଆପଣ ଏବେ ବର୍ତ୍ତମାନ କାଟିକି, ମାନେ ଗଣ୍ଠି ପକାଇ କାଟିଲି, ସେଇ ଚୁଡ଼ିକୁ ପୁଣି ହ୍ୟାଙ୍ଗରରେ ଆମେ ବାନ୍ଧିଦେବା। ଏମିତି ଗୋଟେ ପରେ ଗୋଟେ ଛଅଟି ଚୁଡ଼ି ଆମେ ପୁରା ହ୍ୟାଙ୍ଗର ସହିତ ବାନ୍ଧି ନେବା। ବାନ୍ଧିକି ଗଣ୍ଠି ପକାଇଦେବା। ଆଗେ ଚୁଡ଼ିକୁ ଚୁଡ଼ି ବାନ୍ଧିବେ, ତାପରେ ଚୁଡ଼ିରୁ ହ୍ୟାଙ୍ଗରକୁ ବାନ୍ଧିବେ, ଯେମିତି ମୁଁ ବାନ୍ଧୁଛି। କାହିଁକିନା ଯଦି ଆପଣମାନେ ଖାଲି ଭାବିବେ ହ୍ୟାଙ୍ଗର ସହିତ ବାନ୍ଧି ବାନ୍ଧିକି କହିବେ ତ ଚୁଡ଼ିକୁ ଚୁଡ଼ି ବାନ୍ଧିବି, ତ ସେମିତି ବାନ୍ଧିଲେ ଚୁଡ଼ି ଢିଲା ହେଇଯିବ, ବଙ୍କା ହେଇଯିବ, ଏପଟ ସେପଟ ହେଇଯିବ। କିନ୍ତୁ ଏଇ ଯେଉଁ ହ୍ୟାଙ୍ଗରରେ ଯେଉଁ ମୁଁ ଚୁଡ଼ି ଲଗାଉଛି, ଏ ଚୁଡ଼ି ଆପଣମାନେ ପ୍ଲାଷ୍ଟିକ୍ ନେବେ, ନଚେତ ସିଲଭର ନେବେ, କିନ୍ତୁ କାଚ ଚୁଡ଼ି ନେବେନି। କାଚ ଚୁଡ଼ି ନେଲେ ଫାଟିଯିବ। ଦେଖନ୍ତୁ, ଯେମିତି ମୁଁ ଦୁଇଟା ବାନ୍ଧିଦେଲି, ଏଇଭଳି ଭାବେ ଆପଣମାନେ ଯେତୋଟି ଲାଗିବ ହ୍ୟାଙ୍ଗର ଦେହରେ, ସବୁଯାକ ଚୁଡ଼ି ଏଇପରି ଭାବେ ଲାଇନ୍ ଲାଇନ୍ କରିକି ପୁରା ବାନ୍ଧିଦେବେ। ପୁରା ଲମ୍ବାକି କରି ବାନ୍ଧିଦେବେ। ବାନ୍ଧି ଦେଇ ସାରିଲା ପରେ ଏଇପରି ଭାବରେ ସେ ଦେଖାଯିବ। ଦେଖନ୍ତୁ, ମୁଁ ୟା ପରେ କ'ଣ କରୁଛି। ଏମିତି ଗୋଟେ ହୁକ କଣ୍ଟା ହେଉ କିମ୍ବା ଏମିତି ହୁକ୍ ଯଦି ଲାଗିଥିବ ସେମିତି ହେଉ, ଯଦି ଏମିତି କିଛି ନ ଲାଗିଥିବ ତାହେଲେ କାନ୍ଥର କଣ୍ଟା ବାଡ଼େଇକି ବି ଆମେ ଗୋଟେ ଏମିତି ଟାଙ୍ଗି ଦେଇପାରିବା। ତାପରେ ଏମିତି ଭାବରେ ଡ୍ରେସ୍କୁ ଟାଙ୍ଗିଦେବା ସହଜରେ। ବର୍ଷା ଦିନ, ଲୁଗା ଶୁଖିବା ପାଇଁ ଅସୁବିଧା। ଛୋଟ ଛୁଆ ଯଦି ଯାହା ଘରେ ଥିବ ତ କପଡ଼ା ଜଲ୍ଦି ଅପରିଷ୍କାର କରିଥାନ୍ତି ଆଉ ଗୋଟେ ଦିନକୁ ବହୁତ ସାରା କପଡ଼ା ଧୋଇବାକୁ ପଡ଼ିଥାଏ। ତ ଆମକୁ ଶୁଖିବା ପାଇଁ ବି ସୁବିଧା ମିଳିଯିବ। ଏମିତି ବି ଆମେ ଶୁଖିଲା ବି ଆମେ ଟାଙ୍ଗି ଦେଇପାରିବା ଅଧିକା ଜାଗା ପାଇଁ। ଯେଉଁମାନେ ଭଡ଼ା ଘରେ ରହୁଛନ୍ତି, ସେମାନଙ୍କ ପାଇଁ ତ ଅତ୍ୟଧିକ ସୁବିଧାଦାୟକ ଏ ଜିନିଷ। ଯଦି ଆପଣମାନଙ୍କୁ ଏଇ ଆଇଡ଼ିଆଟା ଭଲ ଲାଗିଥିବ ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।